ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ଯେଉଁ ଇନ୍ସିଡେଣ୍ଟ ହେଇଛି ଆପଣମାନେ ଦୟାକରି ଟିକେ ଡିଷ୍ଟାନ୍ସରେ ରହିବେ। ଆମର ହାଇ ଲେଭେଲ ଇନକ୍ୱାରୀ ଷ୍ଟାର୍ଟ ହେଇଯାଇଛି ଅର୍ ମାଲଖାନାରେ କିଛି ଆଇଟମ୍ ପାଇଁ କିଛି ହେଇଛି। ଡିଟେଲଡ୍ ଇନକ୍ୱାରୀ ପରେ ଆମେ କିଛି କହିବୁ। ଏ ଟାଇମ୍ରେ ଅର୍ କିଛି କହିବା ଉଚିତ ହେବ ନାହିଁ। ଆର୍ ଆପଣମାନେ ସମସ୍ତେ କାଇଣ୍ଡଲି ସେଫ୍ ଡିଷ୍ଟାନ୍ସକୁ ଯାଆନ୍ତୁ। ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା ଶୁଣିଥିଲେ କେଉଁଠି ନା କେଉଁଠି ପୁରା ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପୁରୀ ଏସ୍ପି ମଧ୍ୟ ଅଛନ୍ତି, ପୁରା ତୀକ୍ଷ୍ଣ ନଜର ରଖିଛନ୍ତି ଥାନା ଉପରେ କେଉଁଭଳି ଭାବରେ ଏତେ ବଡ଼ ଅଘଟଣଟି ଘଟିଲା ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ଯେଉଁ ମାଲଖାନା ରହିଛି ଥାନା ନିକଟରେ ସେ ଘରେ ମଧ୍ୟ କିଛି ବିସ୍ଫୋରକ ଥିବାର ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଯେଉଁ ସେଠାରେ ଥିବା ଇନଭର୍ଟର ବ୍ୟାଟେରୀ ଦ୍ୱାରା ହିଁ ଏତେ ବଡ଼ ବିସ୍ଫୋରଣ ଘଟିଛି ବୋଲି ଗୋଟେ ପ୍ରକାର ଏସ୍ପି ମଧ୍ୟ ନିଜେ ପ୍ରତିକ୍ରିୟା ରଖିଲେ ଶୁଣୁଥିଲେ। ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା ଥିଲା ଯେଉଁ ମାଲଖାନାରୁ ଯେଉଁ ବିସ୍ଫୋରକ ଦ୍ୱାରା ହିଁ ଏଭଳି ଅଘଟଣ ଘଟିଛି, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଥାନା ଅତି ନିକଟରେ କିଭଳି ବିସ୍ଫୋରକ ରଖାଯାଇଥିଲା ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ଜଣେ ପୋଲିସ କର୍ମଚାରୀ ଅଳ୍ପକେ ଭର୍ତ୍ତି ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ବଲାଙ୍ଗାରୁ ଭିଡ଼ିଓ ସନାତନଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।